ପୁରୁଣା ରହସ୍ୟମୟ ମନ୍ଦିର ସମୁଦ୍ର ମଝିରେ ରହିଛି। ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ସର୍ପ। ଭାରତରେ ଅନେକ ମଠ ମନ୍ଦିର ରହିଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ଅନେକ ଭାରତୀୟ। କେବଳ ଯେ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ କିଛି ସ୍ଥାନରେ ଭଗବାନଙ୍କ ମନ୍ଦିର ରହିଛି, ତା ପୁଣି ଅକ୍ଷୁଣ୍ଣ। ଆଉ ସେହି ମନ୍ଦିରରେ ପୂଜାର୍ଚ୍ଚନା ବି କରାଯାଉଛି। ଆଜି ଆମେ ଆପଣଙ୍କୁ ସେମିତି ଏକ ବହୁ ପୁରୁଣା ରହସ୍ୟମୟ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ବିଦେଶରେ ରହିଛି ଆଉ ବର୍ଷ ବର୍ଷ ପୁରୁଣା ମନ୍ଦିର। ମନ୍ଦିରଟି ଇଣ୍ଡୋନେସିଆ ବାଲିରେ ସମୁଦ୍ର ମଝିରେ ଅଛି। ବର୍ଷେ କି 2 ବର୍ଷ ନୁହେଁ, 600ରୁ ଅଧିକ ବର୍ଷ ହେଲାଣି ପୁରୁଣା ମନ୍ଦିର ତାନାହାଲୋତ। ସମୁଦ୍ର ଲୁଣି ପାଣି ପ୍ରତିଦିନ ମାଡ଼ ହେଉଛି, ହେଲେ ଏବେ ବି ମନ୍ଦିର ସେମିତି ଦଣ୍ଡାୟମାନ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ରହସ୍ୟମୟ ମନ୍ଦିରରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ସର୍ପ। ମନ୍ଦିରଟି ଇଣ୍ଡୋନେସିଆର ସମୁଦ୍ର କୂଳରେ ଏକ ଉଚ୍ଚ ପଥର ଉପରେ ନିର୍ମିତ ହୋଇଛି। ତେବେ କୁହାଯାଉଛି ଯେ ହଜାରେ ବର୍ଷ ଧରି ସମୁଦ୍ର ଜୁଆର କ୍ଷୟ ହେତୁ ଏହି ପଥର ସୃଷ୍ଟି ହୋଇଛି। ସ୍ଥାନୀୟ ଭାଷାରେ ତନହାଉଲତର ଅର୍ଥ ସମୁଦ୍ର ଭୂମି। ବାଲିର ସମୁଦ୍ର ଉପକୂଳରେ ଥିବା ସାତୋଟି ମନ୍ଦିର ମଧ୍ୟରୁ ଏହା ଅନ୍ୟତମ। ସେଗୁଡ଼ିକ ଏକ ଶୃଙ୍ଖଳିତ ଆକାରରେ ନିର୍ମାଣ କରାଯାଇଛି। ତନହାଲୁତ ମନ୍ଦିର ପଞ୍ଚଦଶ ଶତାବ୍ଦୀରେ ନିରର୍ଥ ନାମକ ଜଣେ ପୁରୋହିତଙ୍କ ଦ୍ୱାରା ନିର୍ମାଣ ହୋଇଥିବା ବିଶ୍ୱାସ ରହିଛି। ସେଠାରେ ସମୁଦ୍ର ଦେବତା ପୂଜା ପାଇବା ସହ ପୁରୋହିତ ନିରର୍ଥଙ୍କୁ ମଧ୍ୟ ମନ୍ଦିରରେ ପୂଜା କରାଯାଏ। କୁହାଯାଏ ଯେ ଏହାର ପଥର ତଳେ ବାସ କରୁଥିବା ବିଷାକ୍ତ ସାପ ଏହି ମନ୍ଦିରକୁ ଖରାପ ଶକ୍ତିଠାରୁ ରକ୍ଷା କରିଥାନ୍ତି। ତେଣୁ ଏହି ମନ୍ଦିରରେ କେହି କିଛି କ୍ଷତି କରିପାରନ୍ତି ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ସ୍ଥାନ ପ୍ରତି ଲୋକଙ୍କ ମନରେ ଅନେକ ଶ୍ରଦ୍ଧା ଓ ବିଶ୍ୱାସ ରଖିଛି। ସମୁଦ୍ରର ଲୁଣି ପାଣି ମାଡ଼ ହେଉଥିଲେ ସୁଦ୍ଧା ଏହି ରହସ୍ୟମୟ ମନ୍ଦିର ସୁରକ୍ଷିତ ରହିଛି।